Hello friends, welcome back to my channel ଘରକି diet kitchen. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ପ୍ରସ୍ତୁତ କରିବା କଲରାର ଗୋଟେ ୟୁନିକ୍ ରେସିପି, ପୁରଦିଆ କଲରା ଭଜା। ଫାର୍ଷ୍ଟ କଲରାକୁ ଆମେ କ'ଣ କରିବା? ତା'ର ଡେଣ୍ଟିକୁ କାଟି ନେଇ ତା'ର ଉପରେ ଥିବା କଣ୍ଟା କଣ୍ଟା ଗୁଡ଼ାକୁ ପିଲର ସାହାଯ୍ୟରେ ଭଲ ଭାବରେ ଛଡ଼େଇ ନେବା, ଯେମିତିକି ସିଝିବାରେ ଟିକେ ଟାଇମ୍ ନ ଲାଗିବ। ତାପରେ ମଝିରୁ ତାକୁ ଭଲ ଭାବରେ ଦୁଇ ଫାଳ କାଟି ନେବା। କଲରା ଗୋଟେ ଏଇ ଟାଇପ୍ର ଭେଜିଟେବୁଲ୍, ଯେଉଁଟାକି ଘରକୁ ଯେତେବେଳେ ଆସିବ, ଆମେ ଭାବିବା ଯେ କଲରାକୁ ଆମେ କ'ଣ କରିବା, ଭଜା କରିବା, ଚିପ୍ସ କରିବା, କ'ଣ କରିବା, ଯେମିତିକି ଭଲ ଲାଗିବ ଆଉ ସମସ୍ତେ ଖାଇବେ। ଯେହେତୁ ଏଇଟା ପିତା ଲାଗେ, ତ ପିଲାମାନେ ତ ଆଦୌ ଖାଉନଥିବେ। କିନ୍ତୁ ଏଇ ଟାଇପ୍ର ବନାନ୍ତୁ, ଦେଖିବେ ଆପଣଙ୍କ ଘରେ ଛୋଟ ପିଲା ବି ମାଗି ମାଗି ଖାଇବେ। ଫାର୍ଷ୍ଟ ମୁଁ ଏଠି କଲରାକୁ ତାର ଉପର ପିଲର ଛଡ଼େଇ ସାରିଲା ପରେ ଦୁଇ ଭାଗରେ କାଟିକି ତା ଭିତରେ ଥିବା ମଞ୍ଜି ଗୁଡ଼ାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଛଡ଼େଇ ନିଅନ୍ତୁ, ଯେଉଁଟା ଆମେ ପୁର ପାଇଁ ରେଡ଼ି କଲାବେଳେ ସେଠି ମିଶାଇବା। ତାପରେ କଲରାକୁ ଆମେ ସିଝେଇ ନେବା। ମୁଁ ଏଠି ଆପଣଙ୍କୁ କଲରା ସିଝାଉଛି। ଯଦି ଆପଣ ଚାହିଁବେ ବି ଷ୍ଟିମ୍ କରିନେବେ, ଯେଉଁଟା ବି ଆପଣଙ୍କର ଇଚ୍ଛା ସେୟା କରିପାରିବେ। କଲରା ସିଝେଇବା ଟାଇମ୍ରେ ହାଲକା ଲୁଣ ଦେବେ। ଲୁଣ ଦେଇକି ତାକୁ 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଆମେ ପୁର ପ୍ରସ୍ତୁତ କରିବା। ପୁର ପାଇଁ ମୁଁ ନେଇଯାଇଛି ନଡ଼ିଆ ଆଉ ଚିନାବାଦାମ, 4ରୁ 5ଟା କାଜୁ, ଗୋଟା ଜିରା, ଗୋଟା ଧନିଆ, କଞ୍ଚା ଲଙ୍କା, ମେଥି ପତ୍ର ଆଉ ସ୍ୱାଦ ଅନୁଯାୟୀ ଲୁଣ। ଫାର୍ଷ୍ଟ ଆମେ କ'ଣ କରିବା ନା, ଏଇସବୁ ପୁର ଜିନିଷ ଗୁଡ଼ାକ ଯେଉଁଟା ରେଡ଼ି କରି ମୁଁ ରଖିଛି, ସେଗୁଡ଼ାକୁ କଡ଼େଇରେ ଆମେ ହାଲକା ତେଲ ଦେଇ ଫ୍ରାଏ କରିନେବା। ଦେଖିବେ, ଏଇ ଟାଇପ୍ର ବନାନ୍ତୁ କଲରା ଭଜା, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଘରେ ଆମେ ଚିପ୍ସ ବନାନ୍ତି, ଯେଉଁଟାକି ଟିକେ ଡିପ୍ ଫ୍ରାଏ କରିବା ପାଇଁ ପଡ଼ିବ ଆଉ ଅଧିକା ତେଲ ବି ଦରକାର ପଡ଼ିବ। କଲରାକୁ ଆମେ ନର୍ମାଲି ଭାଜିଲେ ବି ନୁହେଁ କି ଯେ କମ୍ ତେଲରେ ଭଜାଯିବ। କଲରା ଭଜାଯିବ ମାନେ ତ ବହୁତ କ୍ୱାଣ୍ଟିଟିର ତେଲ ୟୁଜ୍ ହେବ। ଏଇ ଟାଇପ୍ର ପ୍ରସ୍ତୁତ କରନ୍ତୁ କଲରା ଭଜା, ନିଶ୍ଚିନ୍ତ ଭାବରେ ବହୁତ ଭଲ ଲାଗିବ ଆଉ ଯେଉଁଟା କମ୍ ତେଲରେ ବି ହେଇପାରିବ। ପୁରକୁ ଭାଜି ସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଦେଖିବେ, ଯେମିତି ପୁରଟା ପୁରାପୁରି ପେଷ୍ଟ ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ଖଦଖଦିଆ ରହିବ। କାମୁଡ଼ିକି ଖାଇବା ଟାଇମ୍ରେ ଆମେ ଭଲ ଲାଗିବ, ସେଥିପାଇଁ ପୁରା ପେଷ୍ଟ କରିବେନି। ଫାର୍ଷ୍ଟ ଭାଜି ହେଇସାରିଲା ପରେ ଆମେ ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ, କାରଣ ଗରମ ଜିନିଷ ତ ଗ୍ରାଇଣ୍ଡିଙ୍ଗ କରିହେବନି। ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଆମେ ଏବେ ଭଜା ପାଇଁ ମୁଁ ନେଉଛି ଏଠି ତାୱା। ତାୱା ଗରମ ହେଲା ପରେ ହାଲକା ତେଲ ଦେବା। ତେଲ ଗରମ ହେବା ପରେ ଆମେ ବନେଇଥିବା ପୁରକୁ କଲରାରେ ଭଲ ଭାବରେ ଜାକି ଜାକି, ପ୍ରେସ୍ କରି କରି ତାକୁ ଭର୍ତ୍ତି କରିବା। ଭର୍ତ୍ତି କରିସାରିଲା ପରେ, ଯେହେତୁଟା ପାଣିରେ ଫୁଟେଇଲା ବେଳେ କିଛି ପରିମାଣରେ ସିଝି ଯାଇଛି, ଅଧିକ ସମୟ ତାକୁ ଲାଗିବନି ସିଝିବା ପାଇଁ। ଜଷ୍ଟ କଲରାର କଲର୍ ଚେଞ୍ଜ ହେବ, ଟିକେ ଲାଲ ଲାଲ କ୍ରିସ୍ପି ହେବା ପାଇଁ ଆମେ ଲୋ ଟୁ ମିଡ଼ିୟମ୍ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ସିଝେଇବା, ଟିକେ ଘୋଡ଼େଇ ଦେବା, ଯେମିତିକି ସେ ଲାଲ ହେଇଯିବ, ଖାଇବା ପାଇଁ ବି ଏତେଟା ପିତା ଲାଗିବନି। ଆଉ ବଳକା ରହିଥିବା ପୁର ଗୁଡ଼ାକୁ ଆମେ ଦେଇଦେବା ସେଠି। ଦେଇକି ତାକୁ ଆମେ ଭାଜିବା। ଭାଜି ସାରିଲା ପରେ ଯେମିତି ଗୋଟେ ସାଇଡ଼୍ ଭାଜିବା, ସେମିତି ଓଲଟେଇ ଓଲଟେଇ ତାର ପ୍ରତ୍ୟେକ ସାଇଡ଼୍ ଗୁଡ଼ାକ ଲାଲ ଲାଲ ହେବାକୁ ଟାଇମ୍ ଦେବା। ତାପରେ ଏବେ ଆମର ପ୍ରସ୍ତୁତ ହେଇଯିବ ପୁରଦିଆ କଲରା ଭଜା, ଯେଉଁଟା ଖାଇବା ପାଇଁ ବି ସ୍ୱାଦିଷ୍ଟ, ଟିକେ ଭିନ୍ନ ସ୍ୱାଦ ଆସିବ। ମାନେ ଯେମିତି ଘରୋଇ ଷ୍ଟାଇଲରେ ସବୁଦିନ କଲରା ଭଜା, କଲରା ଚିପ୍ସ ନେଇ, ତାର ଟିକେ ଅଲଗା ପ୍ରକାର ଲାଗିବ। ନିଶ୍ଚିତ ଭାବରେ ଭଲ ଲାଗିବ। ନିଜେ ଘରେ ତିଆରି କରି ଖାଆନ୍ତୁ। ଯେହେତୁ ଏଠି ପିନଟ୍ ପଡ଼ୁଛି, ଏଇଟା ହେଲ୍ଦି ବି। ଶେଷରେ ଆମର ପ୍ରସ୍ତୁତ ହେଇଗଲା ପୁରଦିଆ କଲରା ଭଜା। ଯଦି ଆପଣମାନଙ୍କୁ ଭଲ ଲାଗିବ